ଭୋଟ ଗଣତି ପୂର୍ବରୁ ବ୍ୟାପକ ଅବକାରୀ ଚଢ଼ାଉ, ବିଦେଶୀ ମଦ ଜବତ, ଦୁଇ ଗିରଫ। ଭଦ୍ରକ ଅବକାରୀ ଅଧୀକ୍ଷକ ଶ୍ରୀ ପ୍ରଦୀପ୍ତ କୁମାର ଦାସଙ୍କ ନିର୍ଦ୍ଦେଶକ୍ରମେ ଓ ଅବକାରୀ ନିରୀକ୍ଷକ ଶ୍ରୀ ଧନେଶ୍ୱର ମାଡ଼ାଙ୍କ ନେତୃତ୍ୱରେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଧାମନଗର ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ପ୍ରହ୍ଲାଦ ସାମଲ ଓ ଷ୍ଟାଫରକୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଧାମନଗର ଥାନା ଅନ୍ତର୍ଗତ ନନ୍ଦବଜାର, କଲ୍ୟାଣୀ ନଗରୀ, ପଣ୍ଡୁବଜାର, ରାପିତା, ଜୟନଗର, ବ୍ଲକ ଛକ, ଅଭିଲ ଛକ ଓ କରଞ୍ଜୀ ଗୁଣୁପୁର ଗ୍ରାମ ଅଞ୍ଚଳରେ ଚଢ଼ାଉ କରାଯାଇ 8100 ଲିଟର ବିଦେଶୀ ମଦ ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ଭୋଟ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଧାମନଗର ଥାନା ଅନ୍ତର୍ଗତ କଲ୍ୟାଣୀ ନଗରୀ ଗ୍ରାମର ପୀତାମ୍ବର ପାଲ ଓରଫ ବିକନ ଏବଂ କରଞ୍ଜୀ ଗୁଣୁପୁର ଗ୍ରାମର ଅଜୟ ସେଠୀ। ଜବତ ମଦର ଆନୁମାନିକ ମୂଲ୍ୟ 20,000 ଟଙ୍କାରୁ ଉର୍ଦ୍ଧ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଉକ୍ତ ଚଢ଼ାଉରେ ଏଏସ୍ଆଇ ପୁରୁଷୋତ୍ତମ ମଲ୍ଲିକ, କନେଷ୍ଟବଳ ପ୍ରଦୀପ ମଲ୍ଲିକ, ଅଜିତ କୁମାର ସିଂଙ୍କୁ, ଶିବପ୍ରସାଦ ସାହୁ, ରମେଶ ନାୟକ, ଅନବାଦିତ ପାରିକ, ଜ୍ୟାମାମଣି ଜାମୁଡ଼ା, ସନ୍ଧ୍ୟାରାଣୀ ସେବାପତି ପ୍ରଭୃତି ସାମିଲ ଥିଲେ। ଏନେଇ ଧାମନଗର ଅବକାରୀ ଥାନା ପକ୍ଷରୁ 2 ମାମଲା ରୁଜୁ କରାଯାଇଛି। ପୌର ନିର୍ବାଚନକୁ ମଦମୁକ୍ତ କରିବା ପାଇଁ ଧାମନଗର ଅବକାରୀ ଥାନା ଭାରପ୍ରାପ୍ତ ପକ୍ଷରୁ ବିଭିନ୍ନ ସ୍ଥାନରେ ଜୋରଦାର ଚଢ଼ାଉ କରାଯାଇଛି। ଭଦ୍ରକରୁ ସୁଦେଶ ପ୍ରଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।